ଆସିବେ କି ନାହିଁ। ଯେତେବେଳେ ଶୁଣିଲି ପିଠା କମ୍ପିଟିସନ୍ ହେଉଛି, ମୁଁ କହିଲି ଭାଇ ଆସିବାକୁ ତ ପଡ଼ିବ। ଘରେ ମୋ ୱାଇଫ୍ ସବୁବେଳେ କ'ଣ କ'ଣ ବନେଇ କହୁଛି, ଏଇଟା ହେଉଛି ମଣ୍ଡା ପିଠା, ଏଇଟା ହେଉଛି ଚକୁଳି ପିଠା, ଆଜି ଏଠିକି ଆସିଛି ଅସଲି ପିଠା ଖାଇବା ପାଇଁ। ଯେତେ ସବୁ ଏକ୍ସପର୍ଟ ଅଛନ୍ତି ସେମାନଙ୍କୁ ପିଠା ନେଇକିରି ପିଠା ଖାଇବ। ତାହେଲେ ପ୍ରତିଯୋଗୀମାନଙ୍କର ପ୍ରଶ୍ନ, ଆପଣମାନେ ଯଦି ପିଠା ବନେଇଲେ କେତେଜଣ ରେସିପି ଜାଣିଥିଲେ, କେତେଜଣ ରେସିପି ମାଗିଲେ? ଆପଣ ଯଦି ରେସିପି ଜାଣିଛନ୍ତି ହାତ ଟେକନ୍ତୁ। ଆରେ ସୁମରି ଟ୍ୟାଲେଣ୍ଟେଡ୍ ପିପଲ, କେତେଜଣ ରେସିପି ମାଗିଛନ୍ତି? ଦାସ ଅନେଷ୍ଟି, ଦାସ ୟୁ ଆର୍ ଅନେଷ୍ଟି, ମୋର ଓନ୍ଲି ୱାନ୍ ପର୍ସନ୍, ଓକେ, ଓ ଦୁଇ ଜଣ ଅଛନ୍ତି। ତ ଆପଣ ରେସିପି ବୋଉଙ୍କଠୁ ମାଗିଲେ ନା ଶାଶୁଙ୍କଠୁ ମାଗିଲେ ନା ଇଣ୍ଟରନେଟ୍ରୁ ଡାଉନଲୋଡ଼ କରିବେ? ମା ଆଉ ଶାଶୁ ଦୁଇ ଜଣଙ୍କୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆହେଲା। ଆରେ ଭେରି ଗୁଡ୍, ଭେରି ଗୁଡ୍, ଭେରି ଗୁଡ୍। ହେଲେ ଯଦି ଆପଣମାନେ ଜାଣିଥିବେ ଯେ ଓଡ଼ିଆ ପିଠା ଆଉ ଓଡ଼ିଆ ସଂସ୍କୃତିର ଗଭୀର ସମ୍ପର୍କ, ସବୁ ପିଠା ସବୁ ଡିଫରେଣ୍ଟ ଅକେଜନ୍ରେ ହୁଏ, ତ ଡିଫରେଣ୍ଟ ପର୍ବପର୍ବାଣୀରେ ଓଡ଼ିଆ ପିଠା ହୁଏ, ତ ଓଡ଼ିଆ ପିଠା ତ ଖାଇବେ। ଏବେ ଟିକେ ପ୍ରଶ୍ନ ପଚାରିବା ଯେ କେଉଁ ପର୍ବରେ କେଉଁ ପିଠାଟା ହୁଏ, ହେଲା? ତ ସବୁଠୁ ପପୁଲାର ପିଠା ହେଉଛି ଆଡ଼ିଶା ପିଠା। ଆଡ଼ିଶା ପିଠାଟା କେଉଁ ପର୍ବରେ ହୁଏ? ଓକେ, ରେଜ୍ ୟୋର୍ ହ୍ୟାଣ୍ଡ ଇଫ୍ ୟୁ ନୋ ଦ ଆନ୍ସର। ମାଣବସା ଗୁରୁବାର, ଚତୁର୍ଥ ଚତୁର୍ଥ ବାରରେ, ଦାଟ୍ସ ବ୍ୟୁଟିଫୁଲ। ଓକେ, ଅପାଙ୍ଗ ଗୋଟେ ପ୍ରାଇଜ୍ ଦିଆହେବ। ଓକେ, ଅପା ଅପା ଟିକେ ଆସିବେ। ଯେଉଁମାନେ ପ୍ରାୟ ଯେଉଁମାନେ